ହ୍ୟାଲୋ, ହାଇ, ନମସ୍କାର। Welcome to back my YouTube channel. ବର୍ତ୍ତମାନ ମୁଁ ନେଇ ଆସିଛି କାଙ୍କଣର ଏକ ସୁନ୍ଦର ରେସିପିଟି। ଆସନ୍ତୁ ଦେଖିବା କାଙ୍କଣର ଏହି ସୁନ୍ଦର ରେସିପିଟି ବନେଇବାର ପ୍ରୋସେସ୍। ତ ପ୍ରଥମେ ଆମେ କିଛି କାଙ୍କଣ ନେଇଯିବା ଆଉ ଛୋଟ ଛୋଟ ସାଇଜ୍ର ଆଳୁ ନେଇଯିବା ଆଉ ଗୋଟେ ବାଇଗଣ ନେଇଯିବା। ପ୍ରଥମେ କ'ଣ କରିବା ନା କାଙ୍କଣକୁ ଭଲ ଭାବରେ ଚୋପା ଛଡ଼େଇ କାଟିଦେବା। ତାପରେ ବାଇଗଣକୁ ବି ଛୋଟ ଛୋଟ ସାଇଜ୍ କରି କାଟିଦେବା, ତାକୁ ପାଣିରେ ପକାଇଦେବା। ତାପରେ ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜ୍ କରି କାଟିଦେବା। କାହିଁକିନା ଇଏ ଛୋଟ ଛୋଟ ସାଇଜ୍ କରିବା କ'ଣ ପାଇଁ ନା ଏଇ ସୋରିଷ ବେସର ଯେହେତୁ ହେବ, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ଛୋଟ ଛୋଟ ସାଇଜ୍ କରି କାଟିବା, ଯାହାଦ୍ୱାରା କି ଜଲ୍ଦି ସିଝିଯିବ। ତ ଏବେ ଆମର ସବୁଯାକ ପରିବା କଟାକଟି ସରିଗଲା। ଏବେ ତାକୁ ଭଲ ଭାବରେ ପାଣିରେ ଧୋଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ପାଣିରେ ଧୁଆ ବି ସରିଗଲା। ଏବେ ଏକ ପ୍ଲେଟ୍କୁ କାଢ଼ିଦେବା। ତ ପ୍ଲେଟ୍କୁ ବି କଢ଼ା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମର ପରିବା ଧୁଆ ଧୁଇ ସରିଯାଇଛି। ଆଉ ଏପଟେ ଆମେ ବଢ଼ି କିଛି ନେଇଯିବା। ବଢ଼ି ବି ତା ଦେହରେ ଟିକେ ପକାଇଲେ ସେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ଆମେ ଅଳ୍ପ ବଢ଼ି ନେଇଯାଇଛେ। ତ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆମର କଢ଼େଇ ତାତି ଆସିଲାଣି। ଏବେ ଏଥିରେ ତେଲ ପକାଇବା। ଏବେ ଆମର ତେଲ ତାତି ଆସିଲାଣି। ତେଲରେ ଭାଜିଦେବା ବଢ଼ିକି। ଟିକେ ତେଲରେ ଆମେ ଭାଜିଦେବା। ବର୍ତ୍ତମାନ ଆମର ବଢ଼ି ଭଜା ଚାଲିଛି। ବଢ଼ିକୁ 2 ମିନିଟ୍ ଭାଜିଲା ପରେ ବଢ଼ି ବର୍ତ୍ତମାନ ହେଇଗଲା। ସେଥିରେ ଆମେ ପରିବା ପକାଇଦେବା। ଦେଖନ୍ତୁ, ପରିବା ପଡ଼ୁଛି। ହଳଦୀ ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ଆମର ହଳଦୀ ଗୁଣ୍ଡ ଆଡ଼୍ ହେଇଗଲା। ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ବି ଆଡ଼୍ ହେଇଗଲା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଲେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଭଜା ହେଇଗଲାଣି। ଭାଜିବା ଟିକେ ଲାଲ ପଡ଼ିବା ଯାଏ ଆମେ ତାକୁ ଭଲ ଭାବରେ ଭାଜିଦେବା, ଯାହାଦ୍ୱାରା ଏଇ ଯେଉଁ ଯାହାଦ୍ୱାରା ପରିବା ଗୁଡ଼ା ଟିକେ ଲାଲ ପଡ଼ି ଆସିଲେ ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆମେ କ'ଣ କରିବା ନା ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା, ଯାହାଦ୍ୱାରା କି ପରିବା ଟିକେ ଭଲ ଭାବରେ ସିଝିଯିବ। ସିଝି ଆସିଲାଣି। ଆମେ ଏବେ ଦେଖିଲା ବେଳକୁ ଢାଙ୍କୁଣୀ ଖୋଲି ପରିବା ଗୁଡ଼ା ବଢ଼ିଆ ନାଲି ଲାଲ ଭାଜି ହେଇଯାଇଛି ଭଲ ଭାବରେ ପୁରା। ଆମର ଏଇ ଭଜା କାଙ୍କଣ, ଆଳୁ, ବାଇଗଣ ଭଜାଟା ପୁରା ହେଇଯାଇଛି ରେଡ଼ି। ତା ଦେହରେ ଆମେ ରଖିଥିବା ମସଲାକୁ, ସୋରିଷ ମସଲାକୁ ଦେଇଦେବା। ଏବେ ବର୍ତ୍ତମାନ ଆମର ଦିଆ ହେଇଗଲା ସୋରିଷ ମସଲା। ବର୍ତ୍ତମାନ ଆମେ ଅଲଗା ସବୁ ମସଲା ତା ଦେହରେ ଆଡ଼୍ କରିବା। ଆପଣ ଯେଉଁ ସବୁ ମସଲା ବି ଥିବ ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ପାଣି ଦେଇଦେଲେ। ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ପରିବା ଗୁଡ଼ା ଟିକେ ଫୁଟିଗଲେ ଟିକେ ସିଝିଯିବ ପାଣିରେ। ସେଥିପାଇଁ ଆମେ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ପରିବା ଗୁଡ଼ାକୁ। ତା ଉପରେ ଢାଙ୍କୁଣା ଘୋଡ଼େଇ ଦେବା, ଯାହାଦ୍ୱାରା ପରିବା ଗୁଡ଼ା ତା ଦେହରେ ଟିକେ ସିଝିଯିବ ଭଲ ଭାବରେ ଆଉ ମସଲା ଗୁଡ଼ା ବି ତା ଦେହରେ ପଶିଯିବ। ଏବେ 5 ମିନିଟ୍ ହେଇ ଆସିଲାଣି। ତ ଆମେ ଢାଙ୍କୁଣା ଖୋଲିକି ଦେଖିବା। ଏବେ ପରିବା ଗୁଡ଼ା ସିଝି ଆସିଲାଣି ଭଲ ଭାବରେ। ତ ସିଝି ଆସିଲାଣି, ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଯେହେତୁ ଆମର ପୂର୍ବରୁ ତେଲରେ ଆମେ ଭାଜି ଦେଇଥିଲେ ପରିବା ଗୁଡ଼ିକ, ସେଥିପାଇଁ ଏବେ କମ୍ ସମୟରେ ଆମର ସିଝିଗଲା। ତ ଏବେ ଆମର କାଙ୍କଣ, ବାଇଗଣ, ଆଳୁ ମସଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ସମସ୍ତେ ଘରେ ବନାନ୍ତୁ ଆଉ ବହୁତ ସୁନ୍ଦର ହେବ। ରୁଟି ସହ ଏବଂ ଭାତ ସହ ମଧ୍ୟ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋର ନମସ୍କାର, ରହୁଛି।